गर्भगृह फोटो वायरल फेसबुक रे फोटो अपलोड करी अडुआरे गर्भगृह जांच पई आसीथिबा विशेषज्ञ कमिटी सदस्य सदानंद शर्मा घटनार तदंत निर्देश देछंती श्रीमंदिर संस्कार कमिशन विवाद तेजिबा परे सदानंद क्षमा प्रार्थना करथवा बेले जिल्ला प्रशासन सहित बैठक परे परवर्ती कार्यानुष्ठान नियाजो बोली कहिछंती श्रीमंदिर मुख्य प्रशासक एहा सहित एणिकी अंडरटेकिंग परे ही विशेषज्ञ को श्रीमंदिर रे काम पई मिलिबो अनुमति श्रीमंदिर भीतर फोटो एथर गर्भगृह और रत्न सिंहासन निकट फोटो उठा जाए फेसबुक रे अपलोड करा जाए छी अपलोड करी श्रीमंदिर जांच पाई आसीथिबा विशेषज्ञ कमिटी रो जने सदस्य सदानंद शर्मा रथयात्रा रे श्रीजू रत्न सिंहासन रे नथिबा बेले गर्भगृह रो भेंटिलेशन समस्या रो उद्यान पाई विशेषज्ञ टीम सहित आसीथिले सीएमएफआर प्रोफेसर सदानंद ସେତେବେଳେ ଉଠାଇଥିବା ଫଟୋକୁ ଗତବର୍ଷ ସେପ୍ଟେମ୍ବରରେ ଫେସବୁକ୍ରେ ଅପଲୋଡ କରିଥିଲେ ଏହାକୁ ନେଇ ଭକ୍ତଙ୍କ ଭିତରେ ଅସନ୍ତୋଷ ଦେଖାଦେଇଥିବା ବେଳେ ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି ଶ୍ରୀମନ୍ଦିର ସଂସ୍କାର କମିଶନ ଏହାକୁ ନେଇ ମୁଖ୍ୟ ଶାସନ ସଚିବ ଆଇନ ସଚିବ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଜିଲ୍ଲାପାଳଙ୍କୁ 10 ଦିନ ଭିତରେ ରିପୋର୍ଟ ଦେବାକୁ କହିଛନ୍ତି କମିଶନ ଆମେ ଦେଖୁଛେ ଘଟଣା ଥରେ ଘଟୁନି ଏମିତି ବାରମ୍ବାର ଘଟୁଛି ଏଥିରେ ପନିସମେଣ୍ଟ ଦରକାର ଶ୍ରୀମନ୍ଦିରର ରେକର୍ଡ ଅଫ୍ ରାଇଟ୍ସରେ ବି ମନା ଅଛି ଯେ ଭିତରକୁ କ୍ୟାମେରା ଯାଇପାରିବ ନାହିଁ କ୍ୟାମେରା କେଉଁ ସର୍କମଷ୍ଟାନ୍ସେସ୍ରେ ଗଲା ଫଟୋ କିଏ ଉଠାଇଲା ତାକୁ କେମିତି କିଏ ଭାଇରାଲ୍ କଲା ସେ ସବୁର ନିରପେକ୍ଷ ଗୋଟେ ତଦନ୍ତ ଦରକାର ଯେଉଁଥିରେ ମୁଁ ଗୋଟେ ରିପୋର୍ଟ ମଧ୍ୟ ମଗେଇଛି ଏ ଜିନିଷ କେବେ ବାହାରକୁ ଯିବା କଥା ନୁହଁ ଏବଂ କେସ୍ ପଠାଇଲା କାହିଁକି ପଠାଇଲା କେଉଁଭଳି ଭାବେ ଭାଇରାଲ୍ ହେଲା ତାକୁ ଉପରେ ଅନୁଧ୍ୟାନ କରିକିରି ତାଙ୍କ ବିରୁଦ୍ଧରେ ତଦନ୍ତ କରାଯାଏ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଶ୍ରୀମନ୍ଦିର ଗର୍ଭଗୃହ ଫଟୋକୁ ନେଇ ବିବାଦ ତେଜିବା ପରେ କ୍ଷମା ପ୍ରାର୍ଥନା କରିଛନ୍ତି ସଦାନନ୍ଦ ଡକ୍ୟୁମେଣ୍ଟେସନ ପାଇଁ ସମସ୍ତଙ୍କ ଆଗରେ ଫଟୋ ଉଠାଯାଇଥିଲା ତେବେ ଏହାକୁ ନେଇ ଥିବା କଟକଣା ଓ ଏହା ଶ୍ରଦ୍ଧାଳୁଙ୍କୁ ବ୍ୟଥିତ କରିବ ବୋଲି ସେ ଜାଣିନଥିଲେ ତେବେ ଏଭଳି ଭୁଲ ଆଉ କେବେ ହେବନି ବୋଲି କହିଛନ୍ତି ସଦାନନ୍ଦ ସେପଟେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ ଜେନା କହିଛନ୍ତି ଏସ୍ଆଇ ଜିଲ୍ଲା ପ୍ରଶାସନ ଓ ପୋଲିସ ସହ ବୈଠକ ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ हटा देना है तो हटवा दीजिए उसको उसी समय का तो है जब हम लोग का इंस्पेक्शन वगैरह चल रहा था उसी समय का है वो अंदर से ही खींचा गया था ना अंदर से ही बोला गया था लेने के लिए क्योंकि रिपोर्ट में डालना था ना रिपोर्ट में देना था अच्छा ठीक है तो उसको हटा दिया जाएगा और क्या प्रथम आम क्या मंदिर ठाकुर फोटो बा मंदिर भितर कौन एक आम मना कर तार भितर जदि यही जन स्पेशलिस्ट एम करेंट भाई बड़ दुर्भाग्य जिन किसी ना कि जेहेतु ସେ ବର୍ତ୍ତମାନ କ୍ଷମା ପ୍ରାର୍ଥନା କରିଛନ୍ତି ୟା ପରେ କ'ଣ କରାଯିବ ତା ନେଇ ଆମେ ଆଲୋଚନା ବିଚାର ବିମର୍ଶ କରି ଆପ୍ରୋପ୍ରିଏଟ୍ ଆସନ୍ଧାନ ଶ୍ରୀମନ୍ଦିର ଫଟୋ ଭାଇରାଲ ଭଳି ସ୍ଥିତି ରୋକିବାକୁ ତତ୍ପରତା ଦେଖାଇଛି ଶ୍ରୀମନ୍ଦିର ପ୍ରଶାସନ ଏଣିକି ଯେକୌଣସି ଟିମ୍ ଓ ଅଧିକାରୀ ଶ୍ରୀମନ୍ଦିର ଆସିଲେ ଭିତରର ଫଟୋ ଓ ତଥ୍ୟ ଯେମିତି ସାର୍ବଜନୀନ ନ କରିବେ ସେ ନେଇ ଅଣ୍ଡରଟେକିଂ ନିଆଯିବ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ ପୁରୀରୁ ଅକ୍ଷୟ ମିଶ୍ର ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟଙ୍କ ସହ କଟକରୁ ନବେଶ ମହାନ୍ତି ଟିଭି ନ୍ୟୁଜ୍